ଦୁଇ ତିନି ଦିନ ତଳର ଭିଡ଼ିଓଟା ଥିଲା, ସରି ଅଡ଼ିଓଟା ଥିଲା। ଆପଣ ଦେଖୁଥିବେ କି ତାଙ୍କ ଘରକୁ ସେ ଯେଉଁ ଲୋକ ଯେଉଁ ଯାଇଥିଲେ ଭିତରକୁ ଭିତରକୁ ଯାଇକି ଦିନେଶର ଫ୍ୟାମିଲି ବି ଡକେଇଥିଲେ ତାଙ୍କ ଘର ଭିତରକୁ। ତାଙ୍କ ଘର ଭିତରକୁ ଯାଇକି କ'ଣ ମାନେ ଏଇ ଡିସ୍କସନ୍ କ'ଣ ଚଲେଇଥିଲେ, ଯାହା ଯାହା ମାନେ ମୁଁ ଜାଣିବାକୁ ପାଇଥିଲି। ତାଙ୍କର ମାମୁଁ ବି ଘରେ ଥିଲେ, ଆଉ ତାଙ୍କର ଫୁଟେଜ୍ ବି ଚେକ୍ କରାଯାଉ। ଫୁଟେଜ୍ ଚେକ୍ କଲେ ସବୁ ଜିନିଷ ସତ୍ୟଟା ଜଣାପଡ଼ିଯିବ କିଏ ତାଙ୍କ ଘରକୁ ଆସିଥିଲେ ଆଉ କେଉଁ ଟାଇପ୍ର ଡିଲ୍ ହୋଇଥିଲା। ମୁଁ ଏଇଠି ବସିଥିଲି ପିଣ୍ଡାରେ, ତାଙ୍କ ଘରକୁ ଭିତରକୁ ଯାଇଥିଲେ, ନେଇକି ତାଙ୍କ ଘର ଭିତରେ ପରିବାର ଭିତରେ ଡିଲ୍ କରିଥିଲେ। ତା'ପରେ ଦୁଇ ଦିନ କାଲି କାଲି ତ ହଁ କାଲି ତ ରାସ୍ତାରେ ଯାଉଥିଲେ, ଏବେ ଇଣ୍ଡିଆର ପେପର୍ ଖଣ୍ଡେ ଧରିକି ଆସୁଛନ୍ତି ସେ ଲୋକ, ଆଉ ବହୁତ ସାରା ସୁନା ଫୁନା ପିନ୍ଧିକି ଆସନ୍ତି। ସେ ବିଷୟରେ କହୁଥିଲେ, ଆପଣ ଅଡ଼ିଓଟା ମୁଁ ଦେଇଛି କି 25 ଲକ୍ଷର ଘର ମୋତେ ଆଉ ମୋ ଛୁଆକୁ ଦେଇକି କିଣିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା, ତାକି ମୁଁ ଏଠି ଉଠିକି କେମିତି ପଳେଇଯିବି। ସବୁ ପ୍ରକାର ନାନା ପ୍ରକାର ସବୁ ସରିଗଲାଣି, ଆପଣ ଦେଖୁଥିବେ ଏବେ ପଇସା ଉପରକୁ ପଳେଇ ଆସିଲେ। 25 ଲକ୍ଷ ଘର ମୋତେ ଦରକାର ନାହିଁ ଆଜ୍ଞା, ମୋତେ 25 ଲକ୍ଷ ଘର ଦେନ୍ ମୋତେ ମୁଁ ଏଇ ଜିନିଷଟା ଯେତେବେଳେ କହିଲି, ମୋତେ ମୋର ହଜବେଣ୍ଡ ଦରକାର ଆଉ ମୋତେ ଯେଉଁ ଛୁଆର ଅଛି ଛୁଆର ବାପା ଦରକାର, ମୋତେ ଏସବୁ ପଇସା ପତ୍ର ଦରକାର ନାହିଁ। ସେ ଟାଇମ୍ରେ ତାଙ୍କେ କହୁଥିଲେ କି ତାଙ୍କର ବାପୁଜୀ ହେଲେ ତାଙ୍କର ମାମୁଁ, ତାଙ୍କ ମାମୁଁ କହୁଛନ୍ତି କି ହାଣିଦେବେ, ଲୋକ ଲଗେଇକି ମୋତେ ହାଣିଦେବେ, ଯଦି ମୁଁ ଏଇ ଯେଉଁ ପଇସା ପତ୍ର ନ ନେଇକି ଯଦି ଏଇଠି ଉଠୁନି ସିଏ ମୋତେ ମାରିଦେବେ ହେଲେ କି। ଯେହେତୁ ମୁଁ କହିବାକୁ ଚାହୁଁଛି ଏସବୁ ଅଭିଯୋଗ ନେଇକି ମୁଁ ବି IG ପାଖକୁ ଯିବି, ଯାଇକି ସେଠି ବି ଦେଖିବି CCTV ତାଙ୍କର ଫୁଟେଜ୍ ସବୁ, ମୁଁ ଯେଉଁ ବାଇଟ୍ ଦେବି ଏସବୁ ଦେଉଛି, ତାଙ୍କେ ଗୋଟେ କଥା କହିବେ ମୁଁ ଗୋଟେ କଥା କହିବି, ଏସବୁ ଜିନିଷ କାହିଁକି ଏସବୁ ହେବ, କାହିଁକି ନା ତାଙ୍କର ଫୁଟେଜ୍ ଘର ସବୁ 4 ଜାଗାର ଫୁଟେଜ୍ ଚେକ୍ କରାଯାଉ, କିଏ ଏସବୁ କରୁଛି କ'ଣ କରୁଛି ସବୁ ସତ୍ୟତା ଆଗକୁ ଆସିବ ଆଜ୍ଞା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଦେଖନ୍ତୁ ଯଦି ବି ମୁଁ ମୋତେ ଯାହା ଲାଗୁଛି ଲାଇଫ୍ ମୋତେ ପୁରା ରିସ୍କ ଅଛି। ଆପଣ ଯେହେତୁ ଦେଖୁଥିବେ କି ମୋର DNA ପଜିଟିଭ୍ ଯେତେବେଳେ ପଳେଇ ଆସିଲା ତ ନାନା ପ୍ରକାରର ଗୋଟେ ବାଧା ସୃଷ୍ଟି କରୁଛନ୍ତି, ମୋର ନ୍ୟାୟ ପାଇବାର ସବୁ ପ୍ରକାର ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି, ଆଉ ଯାହାଫଳରେ ମୁଁ କେମିତି ଏଠୁ ଧାରଣାରୁ ଉଠିଯିବା ପାଇଁ ମୋତେ ମୋ ଛୁଆକୁ କେମିତି ରାଇଟ୍ସ ନ ମିଳୁ ଏଇ ଚେଷ୍ଟା ଚଲେଇଛନ୍ତି। ଯଦି ବି କୌଣସି ପ୍ରକାରର ଯଦି ମୋ ଲାଇଫ୍ରେ ମାନେ ମୋତେ ମାରିଦେବେ କି କ'ଣ କରେ, ଯାହା ବି ହେବ ଏ ଫ୍ୟାମିଲି ହିଁ ଦାୟୀ ରହିବେ। ଏଇଟା 2-3 ଦିନର କଥା ଥିଲା ଆଜ୍ଞା, ଯାହାଫଳରେ ତାଙ୍କେ ଘରକୁ ଯାଇକି ଡିସ୍କସନ ଏରାଉଣ୍ଡ ମୋତେ ଟାଇମ୍ ତ ଦେଖିନି ଆଜ୍ଞା, ଏଇଠି ବାହାରେ ବସିଥିଲି, ସେ ଲୋକ ଆସିଥିଲେ, ସେ ଦିନଟା ଯାକର ଭିଡ଼ିଓ ମାନେ ଭିଡ଼ିଓ ଅଡ଼ିଓ ଯାହା ତାଙ୍କର CCTV ଅଛି ସେଟା ଚେକ୍ କରାଯାଉ। ଖରାଳିଆ ଟାଇମ୍ଟା ଆଜ୍ଞା ବୋଧେ 2-3-4 ଭିତରେ ଏମିତି ଆସିଥିବେ, ଏସବୁ ଜିନିଷ ଚଲେଇଛନ୍ତି। ଆପଣ ଦେଖୁଥିବେ IG ପାଖକୁ ବି ତାଙ୍କର ଗୋସେଇ ମା ଗୋସେଇ ବାପା ବି ଯାଇଥିଲେ, ଆଉ ଗୋଟେ ଗଣମାଧ୍ୟମକୁ ଜଣେଇଛନ୍ତି ଯେ ଯଦି ମୁଁ ତାଙ୍କ ଦାଣ୍ଡ ପିଣ୍ଡାରେ ବସିଲେ ସୁଇସାଇଡ୍ କରିବି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଦିନେଶର ଗୋସେଇ ମା ଗୋସେଇ ବାପାର ଯଦି କହୁଛନ୍ତି କି ସୁଇସାଇଡ୍ କରିବାର ଥିଲା ଆଜ୍ଞା, ତ ଏତେ ସବୁ ଯେତେବେଳେ DNAଟା ପଳେଇ ଆସିଲା ଏତେ ବର୍ଷଟେ ଜାଗାରେ ସୁଇସାଇଡ୍ କାଇଁ କରୁନଥିଲେ, ଏତେ ସବୁ ମୋତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲେ ସବୁ କରୁଥିଲେ, ତାଙ୍କର ମାନ ମଜା ତ ସେବେ ଯାଉନଥିଲା, ଏବେ ଯେତେବେଳେ DNA ହାତଟା ମୋର ହାତକୁ ଲାଗିଗଲା ତ ଏବେ ଗୋଟେ ଗୋଟେ ବାହାନା ସୃଷ୍ଟି କରୁଛନ୍ତି, ବୟସର ଗୋଟେ ଫାଇଦା ଉଠାଉଛନ୍ତି, ଇମୋସନାଲି ବ୍ଲାକମେଲ୍ କରୁଛନ୍ତି କରିକି। ଆପଣ ତାଙ୍କୁ କ'ଣ ବନ୍ଦୀ କରି ଘରେ ରଖିଛନ୍ତି, ତାଲା କିଛି ପକେଇଛନ୍ତି ଆପଣ? ଦେଖନ୍ତୁ ମୁଁ କୌଣସି ପ୍ରକାର ତାଲା ପକେଇନି, ଆପଣ କ୍ୟାମେରାରେ ବୁଲେଇକି ଦେଖାଇ ଦିଅନ୍ତୁ କି କୌଣସି ପ୍ରକାର ତାଲା ପଡ଼ିନି, ତାଙ୍କେ ହିଁ ଏସବୁ ବାଧା ସୃଷ୍ଟି କରୁଛନ୍ତି। ନିଶ୍ଚିତ ତାଙ୍କର ଫୁଟେଜ୍ ଚେକ୍ କରାଯାଉ, ମୁଁ ଆପଣଙ୍କୁ କହିବାଟା ଆପଣଙ୍କୁ ସତ କି ମିଛ ଲାଗିବ, ଆପଣ ନିଜେ ଫୁଟେଜ୍ ଚେକ୍ କରାଯାଉ କି ଆଜ୍ଞା ଗୋଟେ ହାତରେ କେବେ ତାଳି ବାଜିନି, ଯେହେତୁ କିଛି ମୋତେ ଦୁଇ ଅକ୍ଷର ଭାଷାରେ ଯେହେତୁ ଗାଳି କରିଥିଲେ ସେ ଯେଉଁ ଖରାପ ଭାଷାରେ 12 ଲୋକକୁ ଲଗେଇକି ମୋତେ ମୋ ଛୁଆକୁ ଗାଳି କରିଥିଲେ ସେଥିଯୋଗୁଁରୁ ଆଜ୍ଞା ଏଇଟା ଧାରଣାସ୍ଥଳୀରେ ସେଇ ସେବେ ବସିନଥିଲି। ଗୋଟେ ଦିନ ମୁଁ ଛୁଆକୁ ନେଇକି ଆସିଥିଲି ସେଦିନର କଥା ଏଇଟା, ଆଉ ଭିତରେ ଯେଉଁ ଥିଲେ ଆଜ୍ଞା ତାଙ୍କର ଯେଉଁ ମୋର
जो दिनेशर फादर थे आज्ञा सी मत बार लोक को लगे कहते दि अक्षर भाषा से माने गाली करते मिसबिहेव करते मो सहित से भिजुआल कहीं मग जाऊनि जदि आप सठिक गणमाध्यम होती तो निश्चित भिजुआल जो भितर भिजुआल जा मगा जाऊ चारटे जगार भिजुआल जदि चेक कर किए सत किए मिछ कौच सब आग को पलास आज्ञा मु चाहूँगी कि मु जस्टिस पाएं लड़ुची मु पीसफुली ये बसीचि आउ मोर पूरा राइट्स अच्छे आज्ञा गोटे गोटे लेडीज को गोटे अधिकार अच्छी जदि गोटे खाली मु गोटे छुआर परिचय पर मुझे ये बस गोटे मार गोटे स्त्री अधिकार बस कौन प्रकार पैसापी बसी जदि पैसा नबार था आज्ञा कि डिस्टर्बेन्स कर आज्ञा बहुत दिन आगुरी कर जिनस मुझे चाहूनी मो मो राइट्स पे लड़ुची आ मु प्लीज जाना चाहिए कि आज्ञा जहाँ पाखे पैसा अच्छी ए मैखे पैसा अच्छी से आगे समस्त किणवाक चेस्टा करूँ देखुवे आगे समस्त पार्टी बंद कर चेस्टा कर पैसा ना आज्ञा तार इज्जत ना देखु मु गोटे गरीब घर झील मो सहित कोई टाइप रपा ना मो सा मोर भाई ना किए ना मो पाखे फाइनेसली प्रोब्लम अच्छे कि मो सहित कोई टाइप रेल एम खेलुँ एटर आप निश्चित जापारे मुको टाइप लाइफ स्ट्रगल कर टाइप मो सहित मो राइट्स को छड़ा चेस्टा कर।